କରୋନା ପରେ ଏବେ ରଜ ମହୋତ୍ସବ ପାଳନ କରିବାର ପ୍ରୟାସ କରାଯାଇଛି। ପ୍ରୟାସ ରଜ ମହୋତ୍ସବ 14ରୁ 16 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ରଜ ପର୍ବ ହେଲା ଏକ ଗଣପର୍ବ। ଏ ପର୍ବ ଟାଉନରୁ ଗାଁ ପର୍ଯ୍ୟନ୍ତ ସବୁଠାରେ କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ଏ ପର୍ବ ବିଲୁପ୍ତ ହେବାକୁ ବସିଲାଣି। କର୍ମମୟ ଦୁନିଆରେ ସମସ୍ତେ ଏତେ କାର୍ଯ୍ୟବ୍ୟସ୍ତ ଯେ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧି ପିଠା ଖଣ୍ଡେ ଖାଇଦେଲେ ତାଙ୍କର ରଜ ପର୍ବ ସରିଯାଉଛି। ବର୍ତ୍ତମାନ ରଜ ପର୍ବକୁ ଆହୁରି ଜୀବନ୍ତ କରିବା ପାଇଁ ପ୍ରୟାସ ରଜ ମହୋତ୍ସବ ପାଳନ କରିବାର ଚିନ୍ତା କରାଯାଇଛି। ଏହା ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆର ଏକ ଥିଏଟରରେ ପାଳନ କରାଯିବ। ଏଥିରେ ଲୋକଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ବହୁତ ଗୁଡ଼ିଏ ପ୍ରତିଯୋଗିତା ରହିଛି। ନୃତ୍ୟ, ସଙ୍ଗୀତ, ଆଙ୍କରିଂ, କମେଡ଼ି, ତା ସହ ପୁଚି, ଅନ୍ଧପୁଟୁଳି, ରୁମାଲ ଚୋରି, ମ୍ୟୁଜିକ୍ ଚେୟାର ଓ ଫ୍ୟାସନ୍ ଶୋ ପରି ସବୁ ଆକ୍ଟିଂ ଓ ଖେଳଗୁଡ଼ିକୁ ଏଥିରେ ସ୍ଥାନ ଦିଆଯିବ। ଏଥିରେ କୃତି ପ୍ରତିଯୋଗୀମାନେ ପୁରସ୍କାର ପାଇବାର ବ୍ୟବସ୍ଥା ରହିଛି। ରଜ ମହୋତ୍ସବରେ ପିଠା ଓ ପାନର ମହକ ମଧ୍ୟ ମହକିବ। ତା ସହିତ ଫୁଲରେ ସଜା ହୋଇଥିବା ରଜଦୋଳି ମଧ୍ୟ ରହିବ। 3ଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଥିବା ପ୍ରତିଯୋଗୀଙ୍କୁ ରଜ କୁଇନ୍ ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯିବ।